কোন খাও তো ম্যাডাম ম্যাগি খাচ্ছি শীঘ্র শীঘ্র খা শীঘ্র খাবে যাব স্কুল ম্যাগি ছোট ছোট ম্যাগি খাইছ না মুড়ি পকাই খেলো তো ম্যাগি ম্যাগি ঝোলরে মুড়ি পকাই খাওছি গুগুলি ম্যাডাম কর দেখাই দে আমি তো রেডি করি ব্যাগ ঠিক করছো ব্যাগ স্কুল ব্যাগ ঠিক আছে তো আমি যাচ্ছি স্যার কাল যাচ্ছি কিছু কিছু আনছি না নো বাস গড়তে সাধারণ খাও ফটাফট খা ঠিক খেলা আছে কাল সাধারণ ফটাফট খা বই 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 একটু পড়ি বড়াই নি গো हेलो फ्रेंड्स जय जगन्नाथ नमस्कार मो चैनल को आपण को स्वागत करुच्ची। तो फ्रेंड्स मैंने आज गोटे फ्रेश मॉर्निंग रु गोटे फ्रेश ब्लॉग को आपण मानक स्वागत करो सांग मैंने मुझे बहुत भलि अच्छी बहुत खुशी अच्छी आपण मैंने भी एमती भले थे मोर आशा जगन्नाथ करूँ सब समस्त एमती घंटा घोड़े रखत समस्ते सब भल रुंतु के मन में किसी दुख न आसू। तो सांग मैंने चलतु मैंने ब्लॉग स्टार्ट करने पूर्व जो मैंने मो चैनल नुआ अच्छा सर्वप्रथम चैनल को सब्सक्राइब कर दिंतु पाखे बेल आइकन को दबाई दे ऑल नोटिफिकेशन क्लिक कर दिंतु जोद्वारा कि मुझे कोई वीडियो अपलोडिंग करी सर्वप्रथम आपण मैंने नोटिफिकेशन टा पाई। तो सांग मैंने मॉर्निंग काम तो ऑलरेडी सर जाइए आज मंगलवार गला कल तो सोमवार गला आज मंगलवार पिला मैंने तो गत का सब पल जा गुगुल भी कल ठार स्कूल खोली जाइए से भी वर्तमान स्कूल को खाऊला आप देखते आज आत तो खाई से कहना कल जेहेतु सोमवार अरुआ रंधा होता उष्णा ही ना तो मैगी करदेली से मैगी मोड़ी कि खाई तार पलगला टीफिन मार्केट रू नहीं टीफिन पैसा नहीं गला। तो सांग मैंने चलतु मो सांगे एम जोड़ी रुंतु आज दिन मैंने कौन कौन करुच्छे कौन रोसे करवा चलतु कौन रोसे करी अपन तो भाविने तो भात गरम भात बर्तमान सका बन आलू छुंक करदे पोई रायता भी होती कि कार्तिक मस पोई खाइबी मोर तो बढ़ी आलु भरता लगे खाइबी। तो चलतु मु खाइबी खाई सारे पुणी चूल लगे रोसे करवा पुणी कथा पुणी देखा। तो सांग मैंने खायाप पल आस गरम गरम भात गरम गरम आलु छुंक पिज बढ़ी लुण लंका बास आज मोर सका मर्णिंग खाइबा यहाँ गरम भात गरम भरता सांग मैंने खाया बर्तमान पलि आसी झील तो स्कूल को पलैगला तो मुझे बर्तमान खाइले मुझे गरम गरम भात आज भी पखाल ना थंडा टी पड़ा आज भी गरम भात गरम भात चकुड़ा बड़ी भजा पिज लंका लुण चाल तो टे खाईद खाइले रोसे स्टार्ट करवा गरम भात गरम आलु चखा पूरा टेस्टी। तो बर्तमान तो सब भेज खियाज यू आइटम खियाज पोई रायता है कि मुझे पोई की रायता पोई खाइबिन रात मस चलती पोई खाइबिन मोर आलु चोखा बड़ी भजा पिज लंका चलते मुझे खाई सारे पुणी कथा सांग मैंने अलरेडी खाई पलैसी आज पूरा शुखला गरम भात गरम गरम आलु चोखा भोक भी प्रबल होता पूरा खाई आणिकी तो नॉनवेज ना भेज ही खियाज सब तो चलतु तापर चौरा भी टी सफा हे धुआ हे रंग हम कहीं पंचुक आसो कार्तिक मस तो आरंभ हो पंचुक आंचुक मुर्ज फुर्ज भी पड़ो अच्छी आहरी बहुत दिन फास्ट दीपावली एवर्ष कौन भी पिंपे से दिन भी पुणी ग्रहण लग मानने सूर्यपराग हम ना कौन कहते तो मुझे भलसे जानी आर वर्ष भी गत वर्ष भी सेमती लगी मानने पिंपे अमावास्या दिन लगी कार्तिक पूर्णिमा दिन लगी पंदर दिन में दि थर लगी ए वर्ष भी सेम कुमार पूर्णिमा दिन लगी
ପୁଣି କହୁଛନ୍ତି ତ ପିମ୍ପି ଅମାବାସ୍ୟାରେ ଗ୍ରହଣ ଲାଗିବ ବୋଲି କ'ଣ ମୁଁ ତ ଭଲସେ ଜାଣିନି, କହୁଛନ୍ତି ଯେ ହଁ ଅମାବାସ୍ୟାରେ ବି ଖରାପ ଲାଗୁଛି। ସାଙ୍ଗମାନେ ଆଉ କାର୍ତ୍ତିକ ମାସରେ ଟିକିଏ ମନ୍ଦିର ଫନ୍ଦିର ଯିବାକୁ ଟିକିଏ ଭଲ ଲାଗେ। ପଞ୍ଚୁକ ପାଞ୍ଚ ଦିନ ତ ବହୁତ ଭଲ ଲାଗେ, କାହିଁକିନା ରାତିରୁ ଉଠି ଗାଧୋଇବା, ମୁରୁଜ ପକାଇବା, ମନ୍ଦିର ସବୁ ବୁଲିବା, ବହୁତ ମଜା ଆସିବ। ତ ଅଛି ସେସବୁ ତ ଆଗକୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ସେତେପର୍ଯ୍ୟନ୍ତ। ତ ସାଙ୍ଗମାନେ ମୁଁ ତ ଜଣେ ହାଉସ୍ ୱାଇଫ୍, ମୋର ସବୁଦିନର ଡେଲି ରୁଟିନ୍ ବ୍ଲଗ୍, ମୋ ବ୍ଲଗ୍ରେ ବି ମୁଁ ଡେଲି ରୁଟିନ୍ଟା ହିଁ ଦେଖାଏ। ମାନେ ମୁଁ ସକାଳୁ ସନ୍ଧ୍ୟା ଭିତରେ ଯାହା ଯାହା କରେ ତା ଦେହରୁ କିଛି କିଛି ସେୟାର୍ କରେ ଆପଣମାନଙ୍କ ସାଙ୍ଗରେ। ନା ମୁଁ କେଉଁଠି ଯେଉଁଠି ବି ବାହାରକୁ ଗଲେ ବି ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର୍ କରେ। ତ ସାଙ୍ଗମାନେ ନିହାତି ମୋ ଭିଡ଼ିଓକୁ ଦେଖିଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ସ୍ନେହ ଭରା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟରେ ହିଁ ମାନେ ମୋର ଭିଡ଼ିଓ କରିବାର ଯେଉଁ ପରିଶ୍ରମଟା ମୋତେ ମିଳେ ଆପଣମାନଙ୍କ କମେଣ୍ଟରୁ, ଆପଣମାନଙ୍କ ଲାଇକ୍ରୁ। ତ ଯେମିତି ହେଲେ ବି ଆପଣମାନେ ମୋତେ ଗୋଟେ ଛୋଟ ଛୋଟ ବେଶୀ ନହେଲେ ଗୋଟେ ୱାର୍ଡ଼ରେ ଗୋଟେ କମେଣ୍ଟ ଦେବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ, ସେଥିରେ ଜମା ଉଣା କରିବେନି। ତ ମୋତେ ଟିକିଏ ଖୁସି ଲାଗିବ, ମୋ ଭିଡ଼ିଓ ବନେଇବାକୁ ଆଉ ଟିକିଏ ମୋର ଇଣ୍ଟରେଷ୍ଟ ବଢ଼ିବ। ତ କାମ ଭିତରେ ଯାହା ଯେମିତି ଯେତିକି ପାରୁଛି କରିକି ଆପଣମାନଙ୍କ ସାଙ୍ଗରେ ସେୟାର୍ କରୁଛି, ଆଉ ଯେଉଁଠି ବି ବାହାରକୁ ଯଦି ବି ଯିବି ଯେତେବେଳେ ବି ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର୍ କରିବି। କିନ୍ତୁ ପ୍ରତିଦିନ ହାଉସ୍ ୱାଇଫ୍ ଯେହେତୁ ଗୃହିଣୀ, ସବୁବେଳେ ଘରେ ସକାଳୁ ଉଠ ଏଇ ଘର କାମ ହିଁ କର, ସେଇଗୁଡ଼ା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର୍ କରିବି। ମୋର ତ ଡେଲି ବ୍ଲଗ୍ ସେୟା ହିଁ ସେୟାର୍ କରିବି। ତ ଆଜିକାଲି ତ ଭିଡ଼ିଓରେ ବହୁତ ଟ୍ରେଣ୍ଡିଂରେ ଚାଲିଛି, କାହାର ଯାହାର ଲଭ୍ ଷ୍ଟୋରି ହେଲା ବହୁତ ଜୋର ତାଙ୍କର ଭାଇରାଲ୍ ହେଉଛି, କି କାହାର ପ୍ରେଗନେନ୍ସିରେ ସେଇଟା ବି ବହୁତ ଜୋର ଭାଇରାଲ୍ ହେଉଛି। ଆଉ ମୋ ଭଳି ଏମିତି ବହୁତ ଭଉଣୀମାନେ, ମୋ ଭଳି ଭଉଣୀମାନେ ସବୁ ବ୍ଲଗିଂ କରୁଛନ୍ତି, ଆମର ସେମିତି ଚାଲୁଛି ଆଉ। ମାନେ ଭିୟୁଜ୍ ବହୁତ କମ୍ କମ୍ ମାନେ ଗୋଟେ ପ୍ରବଳରୁ ପ୍ରବଳ କମ୍, ଆଉ ସେସବୁ ଭିଡ଼ିଓ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ମାନେ ନୂଆ ନୂଆ ଧର ଯେ ଲଭ୍ ମ୍ୟାରେଜ୍ କରିଛନ୍ତି ତାଙ୍କମାନଙ୍କର ଯଦି ଭିଡ଼ିଓ ଯଦି ପଡ଼ୁଛି ପୁରା ସାଙ୍ଗେ ସାଙ୍ଗେ ଭାଇରାଲ୍, କିନ୍ତୁ ଆମମାନଙ୍କ ଗୃହିଣୀମାନଙ୍କର ଭିଡ଼ିଓ ବିଲକୁଲ ଭାଇରାଲ୍ ହଉ ନାହିଁ। ହଉ ଛାଡ଼, ଗୋଟେ ଟାଇମ୍ ପାସ୍, ଗୋଟେ ମନର ଇଚ୍ଛା ଥିଲା ଆଉ କିଛି ଗୋଟେ କରିବାକୁ ଇଚ୍ଛା ଥିଲା, ତ କିଛି ତ ଆଉ କରିପାରିନଥିଲୁ, ବାସ୍ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ଗୋଟେ ସୁଯୋଗ ମିଳିଲା, ତ କରୁଛୁ, ଦେଖାଯାଉ ଭଗବାନ ଆମ ସାଥିରେ ଅଛନ୍ତି, କେଉଁଦିନ ଆମେ ସକ୍ସେସ୍ ହବୁ ସବୁ। ତ ମୋ ଭଳିଆ ବହୁତ ଭଉଣୀମାନେ ସବୁ କରୁଛନ୍ତି ବ୍ଲଗିଂ, ତ ଆମର ସବୁ ବହୁତ କମ୍। ମୁଁ ଆଉ ସର୍ଟ ଭିଡ଼ିଓ ବି ପକାଉନି, ସର୍ଟ ଭିଡ଼ିଓ ନ ପକାଇବାର କାରଣ ମୋର ତ ଅଲରେଡ଼ି 5000 ପରେ ସବସ୍କ୍ରାଇବର୍ ହୋଇଗଲାଣି, କିନ୍ତୁ ୱାଚ୍ ଟାଇମ୍ଟା ମୋର କମ୍ପ୍ଲିଟ୍ ହୋଇପାରୁନି, ଯେଉଁଥିପାଇଁ କି ମୋ ଚ୍ୟାନେଲ୍ ମୋନିଟାଇଜ୍ ହୋଇପାରୁନି। ତ ମୋର ସର୍ଟ ଭିଡ଼ିଓ ଯେଉଁ ପକାଉଥିଲି ତା ଦେହରେ ଯେଉଁ ୱାଚ୍ ଟାଇମ୍ଟା କାଉଣ୍ଟ ହେଉନି, ମୋର ଅଲରେଡ଼ି ସେମିତି ଦେଖିବାକୁ ଗଲେ ମୋର 12-13 ହଜାର ଘଣ୍ଟା ୱାଚ୍ ଟାଇମ୍ ହୋଇଗଲାଣି। ମୋର 4000 ବି ମାନେ ଶୋ କରୁଥିଲା, ମାନେ 28 ଦିନରେ ଯେଉଁ ଦେଖାଏ ଆମର ଯେଉଁ ୱାଇଟି ଷ୍ଟୁଡ଼ିଓରେ ଯେଉଁ ଦେଖାଏ ସେଥିରେ ବି ମୋର 4000 ଏବେ ମୋର ଡାଉନ୍ ହୋଇଯାଇଛି, କାରଣ ମୋର ସର୍ଟ ଭିଡ଼ିଓ ପକାଉନି, ମୋର ୱାଚ୍ ଭିୟୁ ସବୁ ଡାଉନ୍ ହୋଇଗଲାଣି, ମୁଁ ଆଉ ସେଥିପାଇଁ ପକାଉନି। ମୁଁ ପକାଏ ତା'ପରେ ଡବିଂ କରି ପକାଇଲେ ବି କିଛି ଲାଭ ନାହିଁ, ଅନ୍ୟମାନଙ୍କର ଭିଡ଼ିଓକୁ ଆମେ ଯେଉଁ ଡବିଂ କରି ପକାଇଲେ ଆମର କିଛି ଫାଇଦା ନାହିଁ, ପକାଇକରି କିଛି ଲାଭ ନାହିଁ, ନିଜର କିଛି ହେଉଛି ମୁଁ ପକାଉଛି, ନହେଲେ ଆଉ ପକାଇବିନି, କାହିଁକିନା ସେ ସର୍ଟ ଭିଡ଼ିଓର ୱାଚ୍ ଗୁଡ଼ାକୁ ଏଥିରେ ଜମା କାଉଣ୍ଟ ହେଉନି, ଆମ ଲଙ୍ଗ ଭିଡ଼ିଓର କାଉଣ୍ଟ, ଲଙ୍ଗ ଭିଡ଼ିଓ ଭିୟୁଜ୍ ଗଲେ ହିଁ ସେଇଟା ହେବ। ତ ତେଣୁ କରି କିଛି ଲାଭ ନାହିଁ, କିନ୍ତୁ ସର୍ଟ ଭିଡ଼ିଓରେ ସବସ୍କ୍ରାଇବର୍ଟା ଆମର ହୋଇପାରୁଛି, ଲଙ୍ଗ ଭିଡ଼ିଓରେ ବହୁତ ସ୍ଲୋ, ଗୋଟେ ଦୁଇଟା ସବସ୍କ୍ରାଇବର୍ ହେଲେ ତା ଦେହରେ ଦିନକୁ 10-20-50 ବି ସବସ୍କ୍ରାଇବର୍, ଏମିତି ବି ମୋର 100 ବି ଗୋଟେ ଦିନରେ ହୋଇଛନ୍ତି, କିନ୍ତୁ କିଛି ମୂଲ୍ୟ ନାହିଁ, ସବସ୍କ୍ରାଇବର୍ ସର୍ଟରେ ହୋଇଯାଉଛନ୍ତି କିନ୍ତୁ ତୁମର ୱାଚ୍ ଟାଇମ୍ ହେଉନି ନା, ଭିୟୁଜ୍ ବି ହେଉନି, ଭିୟୁଜ୍ ବି କମିଯାଉଛି। ତା'ପରେ ସର୍ଟରେ ବି ମିଲିୟନ୍ ଭିୟୁଜ୍ ହେଲେ ଗୋଟେ କଥା ହୁଅନ୍ତା, 2000, 3000, 5000 ସେ କିଛି କେଉଁ ଲାଭ ନାହିଁ। ତ ଛାଡ଼, ମୁଁ ଆଣିକି ଆଉ ଭାବିଛି ଆଉ ସର୍ଟ ପକାଇବି ନାହିଁ, ଯଦି ବି ପକାଇବି ମୋର ନିଜସ୍ୱ କିଛି ଯଦି ହେବ ମୁଁ ପକାଇବି, ନହେଲେ ନାହିଁ, କିନ୍ତୁ ଲଙ୍ଗ ଭିଡ଼ିଓ ପ୍ରତିଦିନ ଗୋଟେ ଗୋଟେ ଚେଷ୍ଟା କରିବି ପକାଇବାକୁ, ଯେଉଁଦିନ ନ ହେବ ସୁବିଧା ନ ହେବ ପକାଇ ନପାରେ, କିନ୍ତୁ ପ୍ରତିଦିନ ଲଙ୍ଗ ଭିଡ଼ିଓ ଗୋଟେ ଗୋଟେ ପକାଇବି। ଆଉ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇପାରୁନି, କେଉଁଦିନ କମ୍ପ୍ଲିଟ୍ ହେବ ଆପଣମାନଙ୍କ ସେଇଟା ଆପଣମାନଙ୍କର ଇଚ୍ଛା, ଆପଣମାନେ କେଉଁଦିନ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରାଇବେ। ତ ହଉ ଚାଲନ୍ତୁ, ଗୋଟେ ଥିଲା ଗୋଟେ ମନର ଇଚ୍ଛା, ମନର ଖୁସି, ସେଇଟା ମୁଁ ମୋ କାମ ଘର କାମ ଭିତରେ ସମୟ ବାହାର କରି ମୁଁ କରୁଛି। ତ
ଚାଲନ୍ତୁ ଆଗକୁ ଭଗବାନଙ୍କର ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ, ଯାହା ତାଙ୍କର ଯାହା ଆଶୀର୍ବାଦ ଥିବ ମୋ ଉପରେ ବା ତାଙ୍କର ଯାହା ଇଚ୍ଛା ଥିବ ସେ ହିଁ ହେବ। ତେଣୁକରି ମୁଁ ମୋ କର୍ମ କରିଚାଲି, ଫଳ ଦେବା ଲୋକ ସେ ତାଙ୍କର। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ବହୁତ ଗପ ଗପ ବହୁତ କିଛି ଗପି ଦେଲି, ତ ଚାଲ ପୁଣି ଆଗକୁ କ'ଣ ହେବ ଦେଖିବା ଆଉ। ଚାଲନ୍ତୁ ଆଗେ ରୋଷେଇ କରିବା, ଖାଇକି ତ ପଳେଇ ଆସିଛି, ଆଗେ ଭାତ ହାଣ୍ଡିଟା ବସେଇବା। ଆଜି କ'ଣ ଆଇଟମ୍ ହେବ, ଏତେ ନନଭେଜ୍ର ପ୍ରଶ୍ନ ନାହିଁ, ମଙ୍ଗଳବାର ଆମର କେହି ବି ଖାଆନ୍ତି ନା। ଗତକାଲି ହେବ ନା ଆସନ୍ତାକାଲି ହେବ, ଗତକାଲି ସୋମବାର ଥିଲା ଆଇନଥିଲା, ଆଜି ବି ସରି ମୋର ଭୁଲ ହେଇଗଲା, ମୁଁ ମିଷ୍ଟେକ୍ରେ କହିଦେଲି। ତ ଆଜି ବି ନନଭେଜ୍ ହେବନି ନାହିଁ, ସବୁ ଭେଜ୍ ହିଁ ହେବ ଆଜି ମଙ୍ଗଳବାର, କିନ୍ତୁ କାଲି ହେବ ଆସନ୍ତାକାଲି ଅନ୍ୟମାନେ ସେ ଖାଇବେ। ଆମେ ବୋଉ ମୁଁ ଦେଇ ଆମେ ଆଇଁଷ ଖାଉନୁ, ଆଉ ଅନ୍ୟମାନେ ଖାଉଛନ୍ତି, ବାପା ପଡ଼ାବୁ ପିଲାମାନେ ତ ଥିଲେ ଖାଉଥିଲେ ପଳେଇଗଲେ। ପଞ୍ଚୁକ ପାଞ୍ଚ ଦିନ ଖାଇବେନି ନହେଲେ ଆଉ ସବୁଦିନ ତାଙ୍କର ଚଳେ। ତ ସାଙ୍ଗମାନେ ଚାଲନ୍ତୁ ଯିବା ରୋଷେଇ କରିବା, ମୁଁ ରୋଷେଇ ସାରେ ପୁଣି କଥା।